ବନ୍ଦର ନଗରୀ ପାରାଦୀପରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧିତ ଏକ ଦୁଇଦିନିଆ କର୍ମଶାଳା ସ୍ଥାନୀୟ ଏକ ତାରକା ହୋଟେଲରେ ଆରମ୍ଭ ହୋଇଯାଇଛି। ନ୍ୟାସନାଲ ପ୍ରଡକ୍ଟିଭିଟି ଓ ପାରାଦୀପ ପୌରପାଳିକା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କମ୍ପାନୀର କର୍ତ୍ତୃପକ୍ଷ, ସାଧାରଣ ଲୋକ, ପରିଷଦ ବୃନ୍ଦମାନେ ଅଂଶଗ୍ରହଣ କରିଛନ୍ତି। ଦୈନିକ ବାହାରୁଥିବା 6 ଗୋଟି ଆବର୍ଜନା, ବୈଦ୍ୟୁତିକ ଉପକରଣ, ପଲିଥିନ୍, ମେଡିକାଲରୁ ବାହାରୁଥିବା ଆବର୍ଜନା, ନିର୍ମାଣ କାର୍ଯ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରୁ ବାହାରୁଥିବା ଆବର୍ଜନାକୁ କିଭଳି ସଠିକ୍ ଭାବେ ପରିଚାଳନା କରାଯାଇପାରିବ ସେ ଦିଗରେ ବିଭିନ୍ନ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ ଶୈଳୀକୁ ନେଇ ଉପସ୍ଥିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିକେଶ ରୟ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।